ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କେଡି ବିଜନେସ୍ ସ୍ୱାଗତ। ତେବେ ଆପଣ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ବର୍ତ୍ତମାନ, ମାନେ ଗୋଟେ ଚିଠି ଆସିଛି ଗତକାଲି ଆପଣଙ୍କ ପାଖକୁ, ଆପଣମାନେ ମୋତେ ପଠାଇଛନ୍ତି। ଆଣ୍ଡ ତା ସହିତ ଏଇ ସକାଳେ ଯେତେବେଳେ ଅପଡେଟ୍ ଆସିଲା ଯେ ସିଟି ଏଣ୍ଟ୍ରାନ୍ସ ପାଇଁ ଆଉ ଏଣ୍ଟ୍ରାନ୍ସ ହେବନି, ଓନ୍ଲି ମାର୍କ ସିଲେକ୍ସନ୍ ହେବ, ସେତେବେଳେ ଆପଣ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଆଣ୍ଡ ତାପରେ ବି ଆପଣଙ୍କୁ ବହୁତ ଜଣ କହିଛନ୍ତି ଯେ ଯଦି ସିଟି ଏଣ୍ଟ୍ରାନ୍ସ ହେଲା ଆପଣଙ୍କର ନ ହେଇକି ମାର୍କ ସିଲେକ୍ସନ୍ ହେଲା, ତ ଆଗାମୀ ନିଯୁକ୍ତି ଜେଟି ନିଯୁକ୍ତି ବି ମାର୍କ ଚୟନ ଅନୁସାରେ କରାଯିବ, ଏଣ୍ଟ୍ରାନ୍ସ କରାଯିବ ନାହିଁ। ନେଇ ଆପଣଙ୍କର ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହିଛି, ସବୁବେଳେ ଆପଣ ଥରେ ଚିନ୍ତା କରନ୍ତୁ, ମୋର ବୁଦ୍ଧି ଅଛି, ମୁଁ ଶିକ୍ଷିତ ଆଣ୍ଡ ମୋର ବିବେକ ଅଛି, ମୁଁ ବିବେକ ଖର୍ଚ୍ଚ କରି ଚିନ୍ତା କରିବି ଏ ଜିନିଷଟା କେତେ ଦୂର ଠିକ୍ ନା ଭୁଲ ମୁଁ ଜାଣିପାରିବି। ଚିନ୍ତା କଲେ ମୁଁ ଆଟଲିଷ୍ଟ ଜାଣିପାରିବି, ଅନ୍ୟ କଥାରେ ପ୍ରଭାବିତ ହେବା ଦରକାର ନାହିଁ। ବହୁତ ପିଲା ଅଛନ୍ତି, ମୁଁ ଆପଣଙ୍କୁ ଗୋଟେ ଏକ୍ସାମ୍ପଲ୍ ଦେଉଛି, ଜଷ୍ଟ ମୁଁ ଆପଣଙ୍କୁ ଦେଖାଉଛି, କାଲି ଗୋଟେ ସ୍କ୍ରିନ୍ସଟ୍ ଦେଖାଇଥିଲି ମନ୍ତ୍ରୀଙ୍କର। ମନ୍ତ୍ରୀ କ'ଣ ଡିପି ଚେଞ୍ଜ କରିପାରିବେନି? ଓକେ, ଆଜି ଦେଖନ୍ତୁ ଆଜିର ଡିପିର ସ୍କ୍ରିନ୍ସଟ୍ ବି ସେ କହିଛନ୍ତି ପ୍ରବାବ୍ଲି ଅଗଷ୍ଟ, ମାନେ CST ଆଗାମୀ CST ଆସିବା କଥା। କିନ୍ତୁ ପିଲାମାନେ କ'ଣ କରୁଛନ୍ତି, 10-12 ଜଣ ପିଲା ଅଛନ୍ତି, ସେମାନେ ଏଥର ପାଇନାହାନ୍ତି, ଫେଲ୍ ହେଇଛନ୍ତି, ଫେଲୁଅର୍ ହେଇଛନ୍ତି, କୌଣସି ନା କୌଣସି କାରଣ ହେଇଥାଇପାରେ। ସେମାନେ ଚାହୁଁଛନ୍ତି ନେକ୍ସଟ ରିକ୍ରୁଟମେଣ୍ଟ ପାଇଁ ଆଉ କେହି ପ୍ରିପାରେସନ୍ ବର୍ତ୍ତମାନ ନ କରନ୍ତୁ, ପ୍ରିପାରେସନ୍ ପିଲାମାନେ ଆରମ୍ଭ କଲେଣି, ପ୍ରିପାରେସନ୍ ନ କରନ୍ତୁ, ପ୍ୟାନିକ୍ ହେଇକି ରୁହନ୍ତୁ, ଭାବନ୍ତୁ ବାବା ଆପଣଙ୍କର ଡେରି ଆସିବ, ଆମ ସମୟ ଅଛି ପ୍ରିପାରେସନ୍ କରିବୁ, ତେଣୁ ହଠାତ୍ ଆସିଲେ ପ୍ରିପାରେସନ୍ ଆମେ କରୁଛୁ, ଆମେ ଚାକିରି ପାଇବୁ। ମନେ ପକାନ୍ତୁ ଆପଣଙ୍କର ମାନେ 3 ଇଡ଼ିଏଟ୍ ମୁଭି କଥା, ଓକେ, ତ ସମାନ ପରିସ୍ଥିତି ବର୍ତ୍ତମାନ, ପ୍ୟାନିକ୍ କରିବାକୁ ବହୁତ ଲୋକ ଆସିବେ, ତ ଆପଣଙ୍କୁ ଠିକ୍ ବାଟ ଦେଖିବା ପାଇଁ କେହି ଆସିବେନି। ଆଣ୍ଡ ପ୍ରିପାରେସନ୍ ହିଁ ଆପଣଙ୍କୁ ସକ୍ସେସ୍ ଦେବ, କାହିଁକିନା ଜେଟି ହଉ CST ହଉ 6,000 ପିଲା ନିଯୁକ୍ତି ପାଇଲେ, 53,000 ନୁହେଁ, 63,000 ଆପ୍ଲାଏ କରିଥିଲେ, 63,000ରୁ ଆପଣଙ୍କର ପାଖାପାଖି 57,000 ପିଲା ରହିଗଲେ। CJT ଆସିବ, 1.5 ଲକ୍ଷ ପିଲା ଆପ୍ଲାଏ, 1.5 ଲକ୍ଷରୁ 2 ଲକ୍ଷ ପିଲା ଆପ୍ଲାଏ କରିବେ। ଥରେ ଚିନ୍ତା କରନ୍ତୁ, ଆପଣ ସିଟି ପିଲାମାନେ ଅଛନ୍ତି 40,000 ଉର୍ଦ୍ଧ୍ୱ ଅଛନ୍ତି, ଆପଣଙ୍କର ବିଗତ ଆପଣଙ୍କର 6 ବର୍ଷ ଦେଖିବେ ଯଦି ଆପଣଙ୍କର 6 ବର୍ଷର ପିଲାମାନେ 10,000 60,000 ହେବା କଥା, କିନ୍ତୁ କିଛି ପିଲା କ'ଣ କ'ଣ ଯିବେନି, 50,000 ଧରନ୍ତୁ, ଏଇ ବର୍ଷ ପିଲା ପୁଣି ପାସ୍ ଆଉଟ୍ ହେବେ 10,000, ତ 70,000 ପୁଣି BEd ପିଲା 60,000 ଅଲରେଡ଼ି ଆପଣ ଆପ୍ଲାଏ କରିଛନ୍ତି CST, ତେଣୁ ସିଏ ବି 60,000 ଅଛନ୍ତି, 130,000 ଆଣ୍ଡ ତା ସହିତ କିଛି BEd ପିଲା ଅଛନ୍ତି, ସେମାନେ ୱେବସାଇଟ୍ କ୍ୱାଲିଫାଏ କରିନାହାନ୍ତି, ଓଟେଡ଼୍ କ୍ୱାଲିଫାଏ କରିଛନ୍ତି, ତେଣୁ ସେମାନେ ଆପ୍ଲାଏ କରିବେ, 1.5 ଲକ୍ଷ ହେଇଗଲା, ଯଦି NIS ଆଲାଉ କରେ ଦେନ୍ 2 ଲକ୍ଷ, ତ ପିଲା ଚାକିରି ପାଇବେ କେତେ ଜଣ ନା, 12-14 ହଜାର ପୋଷ୍ଟ ଆସିଲେ 10,000 ଚାକିରି ପାଇବେ, ତ ମାନେ ଆଉ ବାକି ପିଲା ତ ଆପଣମାନେ ରହିଯିବେ ନା, ସିଲେକ୍ଟେଡ଼୍ ନହୋଇ ରହିଯିବେ। ତେଣୁ କଥା ହେଉଛି ଏହା, ମୁଁ କହିବାକୁ ଏହା ଚାହୁଁଛି, ପ୍ରିପାରେସନ୍ ହିଁ ଆପଣଙ୍କୁ ସିଲେକ୍ସନ୍ ଦେବ, ପ୍ୟାନିକ୍ ନୁହେଁ। ସିଟି ଏଣ୍ଟ୍ରାନ୍ସ ନ ହେଇକି ମାର୍କ ସିଲେକ୍ସନ୍ ହେଲା, କ'ଣ ସିଟି ଏଣ୍ଟ୍ରାନ୍ସ ଆସିବାର ହିଁ ନଥିଲା, ବର୍ଷେ ହେଲା ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଥିଲା, ପୁଣି ମନ ହେଲା କ'ଣ ଆପଣଙ୍କର ଇଲେକ୍ସନ୍ ଆଗକୁ ଅଛି, ଫଣ୍ଡ କଲେକ୍ସନ୍ ଦରକାର ପଡ଼ିଲା, ଏବଂ ତେଣୁ ଆପଣଙ୍କର ପୁଣି ଆଉଥରେ ଓପନ୍ କରିଦେଲା ସିଟି, କାହିଁକିନା ଏଣ୍ଡ ଲାଇନ୍ ଅଛି 2030, ଚାଲୁ 2030 ଯାଏଁ କ'ଣ ଅଛି, ଏଇ ପ୍ରପୋଜାଲରେ ଗଭର୍ଣ୍ଣମେଣ୍ଟ ଓପନ୍ କରିଦେଲା ପୁଣି ଆଉଥରେ, ଏବଂ ମାର୍କ ସିଲେକ୍ସନ୍ ଅନୁସାରେ ନେଇଯିବ। କିନ୍ତୁ ଜେଟି ପାଇଁ ଯେତେବେଳେ ସିଲାବସ୍ ପ୍ରିପାରେସନ୍ ହ୍ୱାଟ୍ସଅପ୍ ବସିଥିଲା ସିଆଟରେ, ମୁଁ ଆପଣଙ୍କୁ କହିଥିଲି, ଆପଣମାନେ ବି ନିଜେ ଖବର ବୁଝିଥିଲେ, ହଁ ହ୍ୱାଟ୍ସଅପ୍ ବସିଛି, ତାହେଲେ ହ୍ୱାଟ୍ସଅପ୍ କାହିଁ ବସିଥିଲା ଯଦି ମାର୍କ ସିଲେକ୍ସନ୍ ହେବ। ଦେନ୍ ଆପଣଙ୍କର ମୁଁ କହିଲି ବର୍ତ୍ତମାନ ପ୍ରିନ୍ସିପାଲ୍ ସେକ୍ରେଟାରୀ ଭାବରେ ପେଣ୍ଡିଂ ଅଛି, ଆଉ ତାର ଫର୍ମାଟ୍ଟା ଖାଲି ମୁଁ ଆପଣଙ୍କୁ କହୁଛି, ଡିଟେଲ୍ ସିଲାବସ୍ ଆସିଲେ ମୁଁ ଓରାଲି କହିଦେଇପାରେ, 60, 70 ଏବଂ 80 ମାର୍କ ଫର୍ମାଟ୍ରେ ଏକ୍ଜାମ୍ ହେବ, ଯେମିତି ଫାର୍ଷ୍ଟ CST ହେଉଥିଲା ଆଗରୁ, ମାନେ 70 ମାର୍କ ଆପଣଙ୍କର କମନ୍ ପାର୍ଟ ଆସିବ, 80 ମାର୍କ ସ୍ପେସିଫିକ୍ ପାର୍ଟ, ମାନେ ଆର୍ଟ୍ସ ପିଲାଙ୍କର ଆର୍ଟ୍ସ, ଓଡ଼ିଆ ଇଂଲିଶ, ହିଷ୍ଟ୍ରି ଜିଓଗ୍ରାଫି, EVS, ସାଇନ୍ସ ପିଲାଙ୍କର ମ୍ୟାଥ୍ ସାଇନ୍ସ ଏଭଳି ଆସିବ, ଠିକ୍ ଅଛି, ଏଇ 70 ଆଉ 80 ପ୍ୟାଟର୍ନ ଆସିବ, ତ ବାକି ପାର୍ଟ ରିଜନିଂ କମ୍ପ୍ୟୁଟର ଆଣ୍ଡ ଆପଣଙ୍କର GK, କରେଣ୍ଟ ଆଫେୟାର୍ସ, ପେଡାଗୋଜି ଏସବୁ ରହିବ, ତ ଏଇଭଳି ପ୍ୟାଟର୍ନ ଏକ୍ଜାମ୍ ହେବ, ତ ସିଲାବସ୍ଟା ହାତକୁ ଆସିନି ବୋଲି ମୁଁ ଜଣେଇ ପାରିନି, ତ ଆଇ ହୋପ୍ ସିଲାବସ୍ ମୁଁ ପାଇଯିବି ଅଫିସ୍ ଦିନରେ, ପାଇଗଲେ ଆପଣଙ୍କୁ ଜଣେଇବି। ନେକ୍ସଟ କଥା ହେଉଛି ଗୋଟେ ଚିଠି ଯେଉଁ ଭାଇରାଲ ହେଉଛି, ମୁଁ କହୁଥିଲି ସେ ଚିଠି ବି ଆପଣ ଦେଖାଇଦେବାକୁ ଚାହିଁବି, ଚିଠିର ଡାଇରେକ୍ଟ କିଛି ସମ୍ପର୍କ ନାହିଁ ଜେଟି ରିକ୍ରୁଟମେଣ୍ଟ ସହିତ, କିନ୍ତୁ ଇନଡାଇରେକ୍ଟଲି କିଛି ସମ୍ପର୍କ ଅଛି, ଆପଣ ଦେଖିନେବେ ଆଣ୍ଡ ମତାମତ ଆପଣଙ୍କର ଉପସ୍ଥାପନ କରିବେ, ଏବଂ ବିଶ୍ୱାସ କରିବା ବିଶ୍ୱାସ ନ କରିବା ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ଗୋଟେ କଥା କହିବି, କିଛି ପିଲା ଫୋନ୍ କରୁଛନ୍ତି, ଜଣ ଆପଣ ତ ଆପଣଙ୍କୁ ବାରମ୍ବାର ମୁଁ ଫୋନ୍ କରିବି,
ଆପଣ ଭାବୁଛନ୍ତି ଯେ ଆପଣଙ୍କ ପାଖକୁ ଗୋଟେ ଗୋଟେ ଫୋନ୍ ଆସୁଛି ଆଣ୍ଡ ଆପଣ ସେଥିରେ ରିପ୍ଲାଏ ଦେଇ ଦେଉଛନ୍ତି ବା କଥା ହେଇଯାଉଛନ୍ତି ବହୁତ କଥା। ମୁଁ ନିଜ କଥା କହୁଛି ଆଜ୍ଞା, ଆପଣମାନଙ୍କର ଫୋନ୍ ପାଖାପାଖି ପର୍ ଡେ ମୁଁ ନେଟ୍ ଉଠେଇ ପାରୁନି, ହ୍ୱାଟ୍ସଆପ୍ ରିପ୍ଲାଏ ଦେଉଛି। 5 ଘଣ୍ଟା 4 ଘଣ୍ଟା ଅନ୍ତରେ ହ୍ୱାଟ୍ସଆପ୍ ଯେତେବେଳେ ଓପନ୍ ହେଉଛି 700-800 ମେସେଜ୍ ରିପ୍ଲାଏ ଦେଉଛି ସମସ୍ତଙ୍କୁ, ନହେଲେ ଆପଣ ମନ ଦୁଃଖ କରି ମୋ ଉପରେ ରାଗିବେ। ଫୋନ୍ ଯେତେବେଳେ ଆପଣଙ୍କର ଅଫ୍ ରହୁଛି ବା ଫୋନ୍ ଅନ୍ ରହୁଛି, ଆପଣଙ୍କର ପାଖାପାଖି ଘଣ୍ଟେ ଫୋନ୍ ଅନ୍ ରହିବନି, 40ଟା ଖଣ୍ଡେ ମିସ୍ କଲ୍ ହେଇଯିବ। ତ ଆପଣ ଥରେ ଚିନ୍ତା କରନ୍ତୁ, ଗଣଶିକ୍ଷା ମନ୍ତ୍ରୀ ଓଡ଼ିଶାର ମାନେ ବର୍ତ୍ତମାନ ସମସ୍ତେ ଚିହ୍ନି ଛନ୍ତି, କେବଳ ଆପଣ ନୁହନ୍ତି, ବହୁତ ଲୋକ ଫୋନ୍ କରୁଥିବେ, ବହୁତ ଲୋକ ମେସେଜ୍ କରୁଥିବେ। ତେଣୁ ସେ ପରିସ୍ଥିତିରେ ମାନେ ଇରିଟେଟ୍, ଗୋଟେ ଜିନିଷ ବାରମ୍ବାର ଦେଖିବା ମେସେଜ୍ରେ, ଗୋଟେ ଜିନିଷ ବାରମ୍ବାର ଫୋନ୍ କରି ଆପଣ ପଚାରିବା, ଇରିଟେଟ୍ ନିଶ୍ଚିନ୍ତ ଭାବେ ଲାଗିବ। ତ ମଝିରେ ଆପଣଙ୍କର ସିଟି ପିଲା ଜଣେ ଫୋନ୍ କରିଥିଲେ, ସିଟି ପୋଷ୍ଟ କେବେ ବାହାର କରିବୁ ଏମିତି କହିଲେ, ସେ କହିଲେ ତୁ କିଏ ବେ, ନା ମୁଁ ତୋ ବୋପା। ଏଇଭଳିଆ ଆମେ ଯଦି କହିବା ଜଣେ ରାଗିବ ନିଶ୍ଚିନ୍ତ। ମୁଁ ଆପଣଙ୍କୁ ସେଥିପାଇଁ ବାରମ୍ବାର କହୁଛି, ଏଭଳି କିଛି କରନ୍ତୁ ନାହିଁ, ଫୋନ୍ କରନ୍ତୁ ନାହିଁ, ମେସେଜ୍ କରନ୍ତୁ ନାହିଁ, ଯେଉଁଥିପାଇଁ କି ସେ ରିଜିଡ୍ ହେଇଯିବେ। ରିଜିଡ୍ ତ ଅଛନ୍ତି ଅଲରେଡି ଆପଣଙ୍କ ଉପରେ, ଆଉ କାହିଁକି ରିଜିଡ୍ କରୁଛନ୍ତି, କ'ଣ ଚାହୁଁଛନ୍ତି, ଉଦ୍ଦେଶ୍ୟ କ'ଣ ଆପଣଙ୍କର। ତ ଆପଣ ତ ନିଜେ ଲଜିକାଲ ଚିନ୍ତା କରନ୍ତୁ। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଆପଣଙ୍କର ଯେଉଁ ଆସିଛି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ ଲେଟରଟି, ଆଣ୍ଡ ତାପରେ ଭିଡ଼ିଓ ଏଣ୍ଡ କରିବା। ବର୍ତ୍ତମାନ ଆପଣ ଦେଖନ୍ତୁ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ ଯେଉଁ ଚିଠି ଅଛି 27-7, ଏଇ ଚିଠି ମୁଁ ଆପଣଙ୍କୁ ଦେଖାଇଦେବାକୁ ଚାହିଁବି। ଓକେ, 13751 ଚିଠି ନମ୍ବର, ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରଙ୍କୁ ଚିଠି ହେଇଛି, ସବୁ ଆପଣଙ୍କର ଡିପିସିଙ୍କୁ ଚିଠି ହେଇଛି ଅଫ୍ ଦ ଷ୍ଟେଟ୍। କ'ଣ ରହିଛି ଚିଠି ନା, ଆପଏଣ୍ଟମେଣ୍ଟ ଅଫ୍ ଏଲିଜିବୁଲ ଜୁନିୟର ଟିଚର୍ସ ଆଜ୍ ଆସିଷ୍ଟାଣ୍ଟ ଟିଚର୍ ଇନ୍ ଗଭର୍ଣ୍ଣମେଣ୍ଟ ଏଲିମେଣ୍ଟାରୀ ସ୍କୁଲ ଫର୍ ଲେବଲ୍ ଭି କ୍ୟାଡର। ଦେଖନ୍ତୁ, ଯେତେବେଳେ ପ୍ରମୋସନ୍ ହୁଏ ସେତେବେଳେ ଆପଣଙ୍କର ସମସ୍ତଙ୍କ ପ୍ରମୋସନ୍ ହୁଏ ଗୋଟେ ଫେଜ୍ରେ। ଆପଣ କହିପାରିବେ ଏଇଟା ପ୍ରମୋସନ୍ ପାଇଁ, ମୁଁ ବି କହୁଛି ହଁ ପ୍ରମୋସନ୍ ପାଇଁ, କିନ୍ତୁ ଏ ପ୍ରମୋସନ୍ ଭିତରେ ଆଉ କିଛି କାମ ଅଛି। କାହିଁ କହୁଛି, ଯେତେବେଳେ ପ୍ରମୋସନ୍ ହୁଏ ଆପଣଙ୍କର ଲେବଲ୍ ଭି ଏରୁ ଯାଆନ୍ତି ଟିଚର୍ କେଉଁଠି, ଲେବଲ୍ ଭି ବିକୁ ଯାଆନ୍ତି, ଆଣ୍ଡ ତାପରେ ଭି ବିରୁ ଯାଆନ୍ତି ଆଇଭିକୁ, ତାପରେ ଆଇଭିରୁ ଯାଆନ୍ତି ଆପଣଙ୍କର 3i କୁ। ଏଭଳି ଭାବରେ ଲେବୁଲ ଆପଣଙ୍କର 2 ଅପ୍ ଟୁ 2 ଯାଏଁ ହୁଏ ପ୍ରମୋସନ୍। 1ଟା ଆପଣଙ୍କର ଲେବୁଲ 1ଟା ହେଉଛି ଆପଣଙ୍କର OES। ଓକେ, ତ OES ପ୍ରମୋସନ୍ ହୁଏ ବୋଧେ କଦା କରୁଛି। ତ ବର୍ତ୍ତମାନ କଥା ହେଉଛି ଆପଣଙ୍କର ବର୍ତ୍ତମାନ ଅନ୍ୟ ଗୋଟେ ପ୍ରମୋସନ୍ ନ ଆସି କେବଳ ଗୋଟେ ପ୍ରମୋସନ୍ କାହିଁକି ଆସିଲା, ତ କ୍ୟାଡର ଏଣ୍ଟ୍ରି କରିବା ପାଇଁ ସେମାନଙ୍କ କଥା କାହିଁକି ଆସିଲା, ମୁଁ ଆପଣଙ୍କୁ ଦେଖାଇଦେବାକୁ ଚାହିଁବି। ଆପଣ ଦେଖନ୍ତୁ, ଏଇଟା ଆପଣଙ୍କର 5 ଡେଜ୍ ଭିତରେ କୁହାହେଇଛି, କିନ୍ତୁ ଯେଉଁଟା 5 ଡେଜ୍ରେ କୁହାଯାଏ ବିନା ପ୍ରେସରରେ ଏମାନେ କେତେ ଦିନ ଲଗାଯାଏ ଆପଣ ଜାଣିଛନ୍ତି, କିନ୍ତୁ କେତେ ଦିନ ସରିବ ଦେଖାଯାଉ। ପ୍ରଥମ ଦେଖନ୍ତୁ, ସବୁ ଜିଲ୍ଲାରେ ଆପଣଙ୍କର ଲେବୁଲ୍ ଭି ଏର ସ୍ୟାଙ୍କ୍ସନ୍ ଷ୍ଟ୍ରେଙ୍ଥ ହେଉଛି 32,325। ଠିକ୍ ଅଛି, 32,325। ତ ପ୍ରତି ଡିପିସିଙ୍କ ସିଗ୍ନେଚର୍, ପ୍ରତି ଡିଓଙ୍କ ସିଗ୍ନେଚର୍ ରହିବ, ଆଣ୍ଡ ଆପଣଙ୍କର ମାନେ ଟିଚର୍ମାନେଙ୍କୁ ଯେଉଁମାନେ ଜୁନିୟର୍ ଟିଚର୍ ଅଛନ୍ତି ସେମାନଙ୍କୁ ଲେବୁଲ୍ ଭି ଏକୁ ଅଣାଯିବ। ଠିକ୍ ଅଛି, ତ ଦେଖନ୍ତୁ ଏଠି କ'ଣ ଲେଖା ହେଇଛି, ନମ୍ବର୍ ଅଫ୍ ଆସିଷ୍ଟାଣ୍ଟ ଗଭର୍ଣ୍ଣମେଣ୍ଟ ଏଲିମେଣ୍ଟାରୀ ସ୍କୁଲ ଲେବୁଲ୍ ଭି ଏ କ୍ୟାଡର୍ କଣ୍ଟିନ୍ୟୁଇଂ, କ'ଣ କେଉଁଥିରେ କଣ୍ଟିନ୍ୟୁ କରୁଛନ୍ତି ନା ଲେବୁଲ୍ ଭିରେ, କିନ୍ତୁ ଜିଲ୍ଲା ପରିଷଦ ଶିକ୍ଷକ ଭାବରେ। ଜିଲ୍ଲା ପରିଷଦ ଶିକ୍ଷକ ତାହେଲେ କ'ଣ, ଦେଖନ୍ତୁ ଯେତେବେଳେ ଆପଣ ଜୁନିୟର୍ ଟିଚର୍ ଆପଣ ଯେତେବେଳେ 6 ବର୍ଷ ହେଇଯିବ, ତ ଆଫ୍ଟର୍ 6 ଇୟର୍ ଆପଣଙ୍କର ଏକା ବ୍ୟାଚ୍ରେ, ଗତ ବ୍ୟାଚ୍ ଦେଖିବେ ଆପଣଙ୍କର 9,400 ପୋଷ୍ଟିଂ ପାଇଥିଲେ। ରେଗୁଲାର ହେଲା ବେଳକୁ 9,400 ନଥିବେ, 9,000 ଥାଆନ୍ତୁ ବା 8,500 ଥାଆନ୍ତୁ, ତା ପୂର୍ବରୁ ସେମିତି 8,500। ତ ଏକାଥରେ ସମସ୍ତଙ୍କୁ ପ୍ରମୋସନ୍ ଦେଇକି କ୍ୟାଡର୍ ଏଣ୍ଟ୍ରି କରିବା ପସିବୁଲ୍ ହୁଏନି। ଠିକ୍ ଅଛି, ତ ସେଥିପାଇଁ ସେମାନଙ୍କୁ ଆସିଷ୍ଟାଣ୍ଟ ଟିଚର୍ କୁହାଯାଏ, ଆଉ ଆସିଷ୍ଟାଣ୍ଟ ଟିଚର୍ କାହାର ନା ଜିଲ୍ଲା ପରିଷଦରୁ କୁହାଯାଏ। ଏବଂ ଯେତେବେଳେ ଗଣଶିକ୍ଷକମାନେ ରେଗୁଲାର ହେଉଛନ୍ତି ସେଠି କୁହାହେଉଛି ଲେବୁଲ୍ ଭି ଏକ୍ସ କ୍ୟାଡର୍, କିନ୍ତୁ ଏଠି ଲେବୁଲ୍ ଭି ଓନ୍ଲି କୁହାହେଇଛି। ଏଇ ଆପଣଙ୍କର ଯେଉଁମାନେ ଜିଲ୍ଲା ପରିଷଦରେ କଣ୍ଟିନ୍ୟୁ କରୁଥିଲେ ଆଗରୁ, ସେମାନଙ୍କୁ ବି ଆପଣଙ୍କର ଦିଆଯିବ ଲେବୁଲ୍ କ୍ୟାଡର୍କୁ ଅଣାଯିବ। ଆଣ୍ଡ ଯେଉଁମାନେ ବର୍ତ୍ତମାନ ରେଗୁଲାର ହେଇଛନ୍ତି, କେଉଁମାନେ ନା 15 ମସିହା ଯେଉଁ ବ୍ୟାଚ୍, 16 ମସିହା ଯେଉଁମାନେ ପାଇଥିଲେ ସେମାନେ ହେଇନାହାନ୍ତି, 15 ମସିହାରେ ହେଇଛନ୍ତି, 14 ମସିହାରେ ପୋଷ୍ଟିଂ ବାହାରିଥିଲା, 15ରେ ଆପଏଣ୍ଟମେଣ୍ଟ ହେଇଥିଲା, ତ ସେଇମାନେ ରେଗୁଲାର ହେଇଛନ୍ତି, ସେମାନଙ୍କୁ ବର୍ତ୍ତମାନ କ୍ୟାଡର୍କୁ ଅଣାଯିବ। କ୍ୟାଡର୍କୁ ଅଣାଗଲା ପରେ ଆପଣଙ୍କ ଦେଖନ୍ତୁ ସେ ପଚାରିଛି ଆଉ ଗୋଟିଏ କଥା, ନମ୍ବର ଅଫ୍ ଏଲିଜିବୁଲ୍ ଜୁନିୟର୍ ଟିଚର୍ସ ଆପଏଣ୍ଟମେଣ୍ଟ କେତେ ରହିଲେ, ଆଣ୍ଡ ତାପରେ ଆପଣଙ୍କର ରହୁଛି କ'ଣ, ରିମାର୍କସ୍ ରହୁଛି। ରିମାର୍କସ୍ରେ କ'ଣ ରହୁଛି ନା ଭ୍ୟାକାନ୍ସି ଆଉ କେତେ ରହିଲା, ଆପଣଙ୍କ ଜିଲ୍ଲାରେ କେତେ ବର୍ତ୍ତମାନ ଅଛି ଆପଣଙ୍କର, ଆଉ କେତେ ଜଣ ଦେଲେ ଆଉ କେତେ ରହିଲା। ତ ଏଠି କ'ଣ ସାବ୍ୟସ୍ତ ହେଉଛି, ଆପଣଙ୍କର ଯେତେବେଳେ ମାନେ
गोटे बेसलाइन पोस्ट खाली होची निश्चित भाव में बेसलाइन पोस्ट भरा जाए व्यवस्था रोचे कि आउ गोटे कथा ये चिठी सह रिक्रुटमेंट किसी संपर्क ना डायरेक्टली कि इनडायरेक्टली अच्छी जहाँ कहली आपन को रिक्रुटमेंट प्रोसेस अलरेडी आपंकर स्टार्ट यही चिठी रिक्रुटमेंट पे नुहे पखापाखि 20,000 पोस्ट सैंक्शन पे जीव टे आसेंबली सरी जाऊ देन जहाँ कही सारे सब किसी आ किसी कथा ना देन आप रिक्रुटमेंट यही वर्ष ही पाइबे ग्यारंटेड पाइबे किसी तरह सन्देह ना तो यही चिठी नहीं कि आपंकर भितर द्वंद्व थी आप कालठू पठले कि भिड करपार नी आशा करी आपको भिड माध्यम से कंप्लीट इनफर्मेशन दे पार्टी आप हेल्पफुल रही है पूरे आप देखा नुआ आयुष्मान विदाय दिंतु धन्यवाद।